ଯୋଉ ମଝିରେ ଗୋଟେ ଗୀତଟେ ବାହାରିନଥିଲା, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ଅଣ୍ଡା ଛତୁଆ ଖାଉଛି, ମୁଁ ଅଙ୍ଗନବାଡ଼ି ଯାଉଛି। ଆପଣ ଯିବେ କି? ଆଉ ନାହାନ୍ତି ମିଶିକି ଆଗା ଯାଇ ସମାନ ଟୋଟାଲ ଉପରେ ସୁମୁଟ ଲଗେଇଦେବ। ଇଏ ସୁମୁଟ ଲଗେଇବା କଥାରେ ମନେ ପଡ଼ିଲା ରେ ବାପା, ସେଠି ଦରକାର ପଡ଼ିବ, ଆସନ୍ତୁ। ସବୁ ଖସି ପଇଲାଣି, ଏଠି କିଏ ଅଳନ୍ଧୁ ହେଇକି ଫାଟିଗଲାଣି ଛାତ। ହେ ପ୍ରଭୁ ଜଗନ୍ନାଥ, ପିଲା ଏଠି କଣ ରହିବେ ମରିବାକୁ? ପିଲା ଏଠି ନାହାନ୍ତି, ପିଲା ଯାଇକି ସ୍କୁଲରେ ପାଠ ପଢୁଛନ୍ତି, ଦେଖିବେ ଚାଲୁନାହାନ୍ତି। ଆଜ୍ଞା ଏଠି 40 ଜଣ ପିଲା ଅଛନ୍ତି, 11 ଜଣ ପ୍ରସୂତି ମହିଳା ଅଛନ୍ତି, 3 ଜଣ ପ୍ରେଗନାଣ୍ଟ ସ୍ତ୍ରୀ ଲୋକ ଅଛନ୍ତି, ଆହୁରି ସ୍କୁଲରେ ପାଠ ପଢ଼ାଇବା ପାଇଁ ଟିଚର ବି ଅଛନ୍ତି। ପାଶୁଡ଼ି ଯାଇଥିଲି, ଆହୁରି ଏମାନଙ୍କୁ ତଦାରଖ କରିବା ପାଇଁ, ଚୁଡ଼ା ଛତୁଆ ବାଣ୍ଟିବା ପାଇଁ, କି ସ୍କୁଲରେ ପିଲାଙ୍କୁ ମାନେ ଅଙ୍ଗନବାଡ଼ି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆମର ଅଙ୍ଗନବାଡ଼ି ଦିଦି ବି ଅଛନ୍ତି। ହେଲେ ଏସବୁ ଘଟଣା କେଉଁଠି ଘଟିବ କି? ଆମ ବାରି ପଛଆଡ଼େ ଅଙ୍ଗନବାଡ଼ି କେନ୍ଦ୍ର ନା, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ହେଇଡ଼ି। ଆମ ଦିଦି କ'ଣ କହିଲେଣି ଶୁଣନ୍ତୁ, ଅଙ୍ଗନବାଡ଼ିରେ ତ ଡ୍ୟାମେଜ୍ ହେଇଛି, 4-5 ବର୍ଷ ହେଲାଣି। ମୁଁ ବର୍ଷା ଦିନେ ବହୁତ ଅସୁବିଧା ହେଉଛି, ହେଲ୍ପର ବାରଣ୍ଡାରେ ବସିକି ରୋଷେଇବାସ ସବୁ ଚାଲୁଛି, ଯଥାଶୀଘ୍ର ହେଇଯିବ ବୋଲି କହୁଛନ୍ତି, ଏବେ ଯାଏ କିଛି ଦେଇନାହାନ୍ତି। ଆଜ୍ଞା ବର୍ଷା ଦିନେ ଅସୁବିଧା କେମିତି ହେବନି, ଛାତ ପରା ଫାଟିକି ଆଁ କରିଛି, ଆଉ ଅଧା ରୋଡ୍ ତକ ନାତ ଦେଖେଇଛନ୍ତି, ଆଉ ସେଇଠି ବର୍ଷା ପଡ଼ିବନି। ଆଉ ଜଣେ ଅଙ୍ଗନବାଡ଼ି ଦିଦି କ'ଣ କହିଲେଣି ଶୁଣନ୍ତୁ, ଏବେ ସ୍କୁଲ ଯେଉଁଦିନ ଖୋଲିଲେ ସେଦିନଠୁ ଟାଠ ହେଲା ପାଇକୁ ଆମେ ଆଜ୍ଞାକୁ ଗୋଟେ ଘର ମାଗିଲୁ, ପିଲାମାନଙ୍କୁ ବସାଇଲୁ, ଏବେ ରାନ୍ଧବା ରୋଷେଇ କରିବାଟା ପିଣ୍ଡାରେ ରୋଷେଇ କରିକରି ସେ ଭିତରେ ନେଇକରି ଦେଉଛୁ। ସରକାର ଯେଉଁଟା ଆମକୁ ସୁବିଧା କରିବା ପାଇଁକୁ ଅଙ୍ଗନବାଡ଼ି ପିଲାମାନଙ୍କୁ 40 ପିଲାକୁ ଆମକୁ ବସିବା ଖାଇବା ପିଇବାକୁ ଅସୁବିଧା ପଡ଼ିଲାନି, ଏଇଟା ପାଇଁ ଆମକୁ ଅଙ୍ଗନବାଡ଼ି ଘର ଗୁଡ଼ ଦିଆଯାଏ। ମୁଁ ବି ଚାହୁଁଛି ଆଜ୍ଞା ଆପଣମାନଙ୍କୁ ଅଙ୍ଗନବାଡ଼ି ଘର ମିଳୁ, ହେଲେ ମୋତେ ଲାଗୁଛି ସରକାର ବୋଧେ ଭାବିଛନ୍ତି 5 ଡାଲମା ଭାତ ଦେଉନାହାନ୍ତି, ସେଇଟା ବୋଧେ ଆଣିକି ଆପଣ ପିଲାମାନଙ୍କୁ ଖାଇବାକୁ ଦେବେ। ହେ ଭଗବାନ, ଯେଉଁଠି 40 ପିଲା ପାଠ ପଢୁଛନ୍ତି ସେଇଠି ଗୋଟେ କ୍ଲାସ୍ ରୁମ୍ଟା ଜରୁରୀ କି ନାହିଁ ସେଇଟା କ'ଣ ଆଜ୍ଞା ମାନେ ଜାଣିନାହାନ୍ତି? ସବୁ ଜାଣିଛନ୍ତି, ଚୁପଚାପ ଶୋଇପଡ଼ୁଛନ୍ତି। ଯୋଜନା ମାଳ ମାଳ ହେଲା ବେଳକୁ ପ୍ରବଳ ଦୁର୍ବଳ। ଆଜ୍ଞା 5 ହେଇଗଲା ଏମାନେ ପ୍ରଶାସନକୁ ଜଣେଇ ଚାଲିଛନ୍ତି, ହେଲେ ପ୍ରଶାସନ ଇଲେ ଶୁଣିବାର ନାହିଁ। ଆଜ୍ଞା ଇଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିଶୋଇପୁଟ ଗାଁର ଅଙ୍ଗନବାଡ଼ି କେନ୍ଦ୍ର, ତାର ଅବସ୍ଥା ଆପଣମାନେ ଦେଖିଲେ। ଏ ଅବସ୍ଥା ଦେଖି ମୋତେ ତ ଆଜ୍ଞା ବଡ଼ ଦୁଃଖ ଲାଗୁଛି, ହେଲେ ସରକାରଙ୍କୁ ସତରେ କେବେ ଦୁଃଖ ଲାଗିବ? ଏ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାର ପ୍ରାରମ୍ଭ ଜାଗାଟାକୁ କେମିତି ସଜାଡ଼ିବେ ସେଇଟା ଖାଲି ଜାଗ୍ରତରେ ରହିଲି କେବେ ହେଉଛି। ହେଲେ ଏବେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ, ଅନେକ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସର୍ବପ୍ରଥମେ ସମାଜରେ ଯେଉଁ ଶିଶୁମାନଙ୍କର ଆବଶ୍ୟକତା ତାକୁ ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ନିଆ ହେଉନାହିଁ। ଆଜ୍ଞା ଏଠି କିଛି ଘଟଣା ଘଟିବନି, ହେ ଭାଇନା କାହାକୁ ଆଉ ଜଣେଇଛନ୍ତି ବୋଲି କହିଲେଣି। ଆମର ଗାଁର ଅଙ୍ଗନବାଡ଼ିର ଅବସ୍ଥା ଏମିତି ହେଇଛି, ଯାହା 4-5 ହେଲା ଭଙ୍ଗା ଦୋଦରା ହେଇ ପଡ଼ିଛି। ଆମେ ପ୍ରଶାସନକୁ କେତେ ଜଣାଇଲୁ, CDPO ମ୍ୟାଡ଼ାମଙ୍କୁ ଜଣାଇଲୁ, ତାପରେ ପଞ୍ଚାୟତରେ ଜଣାଇଲୁ, BDOଙ୍କୁ ଜଣାଇଲୁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ମରାମତି ହେଇନାହିଁ କି ନୂତନ ଭାବେ ତିଆରି ବି କରାହେଉନାହିଁ। ଜଣେଇଛନ୍ତି,
ଆପଣ CDPOକୁ ଜଣାନ୍ତୁ, ଯାହାକୁ ଜଣାଉଛନ୍ତି ଜଣାନ୍ତୁ, କିନ୍ତୁ ଘଟଣା ମୋତେ ଲାଗୁନି କିଛି ଘଟିବ, ଆଜି ପର୍ଯ୍ୟନ୍ତ ଘଟିନି, ଆଗକୁ କ'ଣ ଘଟିବ? ଆଉ ଯଦି ବି ଘଟିଲା ସବୁଠୁ ଅଧିକା ଖୁସି ଆଜ୍ଞା ଚାନ୍ଦିନୀ ହିଁ ହେବ।